ସାଂସଦ ସୁଲତା ଦେଓ ମହୋଦୟା, ପୂର୍ବତନ ମନ୍ତ୍ରୀ ସାହୁ ମହୋଦୟା, ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର ମହୋଦୟା, ଆଜି ଆମେ ଆପଣମାନଙ୍କୁ ଗୋଟେ କଥା କହିବାକୁ, ସୂଚାଇ ଦେବାକୁ ଚାହୁଁଛୁ ଯେ ଯୋଉ ସରକାର ଯେତେବେଳେ ବଦଳେ, ସେତେବେଳେ ଇତିହାସ ବଦଳି ଯାଏନି। ସରକାର ହଉଛି ରାଜ୍ୟର ଏବଂ ଦେଶର ସମସ୍ତ ସମ୍ପତ୍ତିର କଷ୍ଟୋଡିଆନ। ସେ ତାର ସୁରକ୍ଷା ଦେବ ଏବଂ ସେ ସମ୍ପତ୍ତିକୁ ବଢେଇବ। ଆପଣ ଯେକୌଣସି ସମ୍ପତ୍ତି କଥା କୁହନ୍ତୁ, ସେ ସମ୍ପତ୍ତିକୁ କିଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରିବ, ଏ ହେଉଛି ସରକାରଙ୍କର ଦାୟିତ୍ୱ। ଓଡ଼ିଶାରେ ବିଜେପି ସରକାର ପରିବର୍ତ୍ତନ ହେଲା ପରେ ବିଜେପି ସରକାର ଭାବୁଛନ୍ତି ଏ ଓଡ଼ିଶାର ଯେତେ ସମ୍ପତ୍ତି, ଯେତେ ଇତିହାସ, ଯେତେ ଭୂଗୋଳ, ମାଟି, ପାଣି, ପବନ ସବୁ ବୋଧେ ବିଜେପି ଦଳର। ସେଇଥିପାଇଁ ସେ ଏକ ଚକ୍ରାନ୍ତ କରିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଯୋଉଭଳି ଭାବରେ ମିଶନ ଶକ୍ତି କାର୍ଯ୍ୟକ୍ରମ କରିଥିଲେ, ଆରମ୍ଭ କରିଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯୋଉ ସୃଷ୍ଟି ହେଇଥିଲା ମହିଳା ଶିଶୁ ବିକାଶ ବିଭାଗ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଦାନ। ମହିଳାମାନଙ୍କୁ ସମାଜରେ ଆଗକୁ ନେବା ପାଇଁ, ସାମାଜିକ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ବିଭାଗ ସୃଷ୍ଟି ହେଇଥିଲା। ସେଇ ବିଭାଗକୁ ତ୍ୱରାନ୍ୱିତ କରିବା ପାଇଁ ମିଶନ ଶକ୍ତି ବିଭାଗ ସୃଷ୍ଟି କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମହିଳାମାନଙ୍କୁ ଆଗକୁ ନେବା, ମହିଳାମାନଙ୍କୁ ତାଙ୍କର ସାମାଜିକ ଅଧିକାର ଦେବା, ରାଜନୈତିକ ଅଧିକାର ଦେବା, ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା, ଏ ହେଉଛି ମିଶନ ଶକ୍ତିର କାର୍ଯ୍ୟକ୍ରମ। ମିଶନ ଶକ୍ତି ମାଧ୍ୟମରେ ପ୍ରାୟ 70 ଲକ୍ଷ ମହିଳା ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ସାରା ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ମହିଳାମାନେ ଛୋଟ ଛୋଟ ଶିଳ୍ପ କରିଥିଲେ, ଉଦ୍ୟୋଗପତି ହେଇଥିଲେ, ବିଦେଶ ଭ୍ରମଣ କରିଥିଲେ ଏବଂ ବଡ଼ ବଡ଼ ବ୍ୟବସାୟ ମଧ୍ୟ କରିବାର ସୁଯୋଗ ପାଇଥିଲେ। ଏବଂ ମହିଳାମାନେ କଥା କହିବାର ଯଦି ଅଧିକାର ପାଇଥାନ୍ତି, ଗାଁ ଗହଳିରେ ଆଜି ଆପଣମାନେ ଯାଆନ୍ତୁ, ମହିଳା ମା ମାନଙ୍କୁ ପଚାରିବେ, ମା ଭଉଣୀ ମାନଙ୍କୁ ପଚାରିବେ, ସେ କହିବେ ତାଙ୍କ ପାଇଁ କିଏ କଣ କରିଛି। ସେ ସମସ୍ତେ ଉତ୍ତର ଦେବେ ଆପଣମାନଙ୍କୁ ଯେ ନବୀନ ପଟ୍ଟନାୟକ ମିଶନ ଶକ୍ତି କରିଥିଲେ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ମହିଳାମାନଙ୍କୁ ସାମାଜିକ ମୁଖ୍ୟ ଧାରାରେ ସାମିଲ କରିବାର ସୁଯୋଗ ସୃଷ୍ଟି କରିଛନ୍ତି। ଶାସନ ବଦଳିଛି। ଶାସନ ବଦଳିଲା ପରେ କଣ ଇତିହାସ ବଦଳିଯିବ? ଆଜି ଯୋଉ ଚକ୍ରାନ୍ତ ଉପମୁଖ୍ୟମନ୍ତ୍ରୀ ମହୋଦୟା କରୁଛନ୍ତି, ସେ ଚକ୍ରାନ୍ତରୁ କ୍ଷାନ୍ତ ରୁହନ୍ତୁ। ୱେବସାଇଟରୁ ନବୀନଙ୍କ ନାଁ ହଟେଇ ଦେବେ, ନବୀନଙ୍କ ଫଟୋ ହଟେଇ ଦେବେ। ଇତିହାସ ସୃଷ୍ଟି କରିବାର ଯଦି କ୍ଷମତା ନାହିଁ, ଇତିହାସକୁ ନଷ୍ଟ କରିବାର କ୍ଷମତା କୋଉଠୁ ଆସିଲା? ଶାସନକୁ ଆସିଛନ୍ତି, କ୍ଷମତା ଉପଭୋଗ କରୁଛନ୍ତି, ଇତିହାସ ସୃଷ୍ଟି କରନ୍ତୁ, ନୂଆ କଥା ସୃଷ୍ଟି କରନ୍ତୁ, ବିଭାଗକୁ ଚଳଚଞ୍ଚଳ କରନ୍ତୁ। ବିଭାଗକୁ ସୁପ୍ତ କରିଦେଇ, ମହିଳାମାନଙ୍କ କ୍ଷମତାକୁ ସଂକୁଚିତ କରିଦେଇ ବାହାବା ନେବାକୁ ଚେଷ୍ଟା କରନ୍ତୁ ନାହିଁ। ନବୀନଙ୍କ ଫଟୋ ହଟେଇ ଦେଲେ ମା ଭଉଣୀ ମାନଙ୍କ ମନ ଭିତରୁ କଣ ନବୀନ ବାବୁ ଲିଭିଯିବେ? ଆଜି ଯଦି ମା ଭଉଣୀ ମାନଙ୍କୁ ଗାଁ ଗହଳିରେ ପଚାରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ସେ ମଧ୍ୟ ଭଲ ଭାବରେ ଜାଣିନଥିବେ। ସେ କହିବେ ନବୀନ ପଟ୍ଟନାୟକ। ଏବେ ମଧ୍ୟ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଛୋଟ ଛୋଟ ପିଲାଙ୍କୁ ପଚାରିଲେ ସେ ମଧ୍ୟ କହିବେ। ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଓଡ଼ିଶା ଜନମାନସର ହୃଦୟରେ ରହିଛି। ତାକୁ ଆପଣମାନେ ଲିଭେଇ ପାରିବେ ନାହିଁ। ଇଏ ଯୋଉ କଥା ହଉଛି, ଉପମୁଖ୍ୟମନ୍ତ୍ରୀ ମହୋଦୟ ୱେବସାଇଟରୁ ଫଟୋ ଉଠେଇ ଦେଇକି ନୂଆ ଫଟୋ ଦେଇ ନୂଆ କଥା କରିବାକୁ ଯାଉଛନ୍ତି, ଏକଥା ମୁଖ୍ୟମନ୍ତ୍ରୀ ମହୋଦୟ ଜାଣିଛନ୍ତି ତ? ମୁଁ ଭାବୁଛି ବୋଧେ ମୁଖ୍ୟମନ୍ତ୍ରୀ ମହୋଦୟ ଏକଥା ଜାଣିନଥିବେ। ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ଏକଥା ଜାଣିଥିବେ, ତାହେଲେ ଇତିହାସକୁ ରକ୍ଷା କରନ୍ତୁ, ପରମ୍ପରାକୁ ରକ୍ଷା କରନ୍ତୁ। ଇତିହାସକୁ ଲିଭାନ୍ତୁ ନାହିଁ, ପରମ୍ପରାକୁ ନଷ୍ଟ କରନ୍ତୁ ନାହିଁ। ବିଭାଗର, ମିଶନ ଶକ୍ତି ବିଭାଗର ୱେବସାଇଟରୁ ନବୀନ ବାବୁଙ୍କ ନାଁ, ନବୀନ ବାବୁଙ୍କ ଫଟୋ ନ ହଟେଇ ତାର ସୁପରିଚାଳନା କରନ୍ତୁ। ମହିଳାମାନଙ୍କୁ କିଛି ଅଧିକ ସୁଯୋଗ ଦିଅନ୍ତୁ, ମହିଳାମାନଙ୍କୁ ସାମାଜିକ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ନୂଆ ନୂଆ ଯୋଜନା ସୃଷ୍ଟି କରନ୍ତୁ, ନୂଆ ନୂଆ ଇତିହାସ ସୃଷ୍ଟି କରନ୍ତୁ। ନୂଆ ଇତିହାସ ସୃଷ୍ଟି କରିବା କ୍ଷମତା ତ ନାହିଁ, ଉଦ୍ଦେଶ୍ୟ ମଧ୍ୟ ନାହିଁ। କେବଳ ଦଳୀୟ ପ୍ରଚାର ଛଡ଼ା ଆଉ କିଛି କରାଯାଉନାହିଁ ବିଭାଗରେ। ନୂଆ ଇତିହାସ ସୃଷ୍ଟି ନ କରି ଯୋଉଠି ଯାହା ହେଇଛି ତାକୁ ରଙ୍ଗ ମାରିଦେଲେ, ନାଁ ବଦଳେଇ ଦେଲେ, ଯୋଜନାର ନାଁ ବଦଳେଇ ଦେଇ ଫଟୋ ମାରିଦେଲେ, ଲୋକ କହିବେ ନାହିଁ ଯେ ବିଜେପି ସରକାର ଆକୁ କରିଛି ବୋଲି। ଲୋକ ନିଶ୍ଚିତ ଭାବରେ ଜାଣିଛନ୍ତି, ମା ଭଉଣୀ ମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ନବୀନ ପଟ୍ଟନାୟକ ମହୋଦୟ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରିଥିଲେ 2002 ମାର୍ଚ୍ଚ 5 ତାରିଖରୁ। ସେଇଦିନ ଠାରୁ ଚାଲି ଆସିଥିଲା ସ୍ୱୟଂ ସହାୟିକା ଗୋଷ୍ଠୀ ମିଶନ ଶକ୍ତି, ସେଇ ଦିନରୁ ଚାଲି ଆସିଛି। ତାକୁ ଆପଣମାନେ ଯୋଉ ପ୍ରୟାସ କରୁଛନ୍ତି ସେ ପ୍ରୟାସରୁ କ୍ଷାନ୍ତ ରୁହନ୍ତୁ। ନବୀନଙ୍କର ଯୋଉଭଳି ଭାବରେ ଲୋକମାନଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ତାକୁ ବିଜେପି ସରକାର ସ୍ୱୀକାର କରୁ। ନବୀନ ବାବୁଙ୍କୁ ଏତେ ଡର କାହିଁକି? ଯଦି ବିଜେପି ସରକାର ଭଲ କାମ କରୁଛନ୍ତି, ଲୋକଙ୍କ ସାଙ୍ଗରେ ରହୁଛନ୍ତି କି ଲୋକଙ୍କ ପାଇଁ କିଛି କରୁଛନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କୁ ଭୟ କାହିଁକି? ସେ ଜାଣିଛନ୍ତି କୋଉଠି ନା କୋଉଠି ଲୋକ ସବୁବେଳେ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି ଏବଂ 2 ବର୍ଷ ଭିତରେ ତାଙ୍କ ଅବସ୍ଥା ଯାହା ହେଲାଣି, ଖୁବ୍ ଶୀଘ୍ର ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଲୋକମାନେ ପ୍ରସ୍ତୁତ ହେଇଗଲେଣି। ତେଣୁ ସେଇ ଭୟରେ କିଭଳି ସବୁ ବିଭାଗରୁ ନବୀନଙ୍କ ଫଟୋ ହଟେଇ ଦେଇ ତାଙ୍କ ଦଳର ଫଟୋ ଲଗାଇବା ପାଇଁ ବ୍ୟସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ନିବେଦନ କରୁଛି, ଏସବୁ କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ। ବିଭାଗକୁ ଚଳଚଞ୍ଚଳ କରିବା ପାଇଁ, ମା ଭଉଣୀମାନଙ୍କ ପାଇଁ ନୂଆ ନୂଆ ଯୋଜନା କିଛି କରନ୍ତୁ। ଆଜି ଯଦି ଆପଣମାନେ ଦେଖିବେ, ନବୀନ ପଟ୍ଟନାୟକ ନେଇଥିଲେ କୋଉଠିକି ନା ଦୁବାଇ ନେଇଥିଲେ, ମା ଭଉଣୀମାନଙ୍କୁ ବୁଲେଇବେ, ବିଦେଶ ଭ୍ରମଣ କରାଇବେ ଏବଂ କିଛି ନୂଆ ନୂଆ କଥା ଆହରଣ କରିବେ ବିଦେଶରୁ, ନୂଆ ନୂଆ ଜ୍ଞାନ ମା ଭଉଣୀମାନଙ୍କ ମନ ଭିତରେ ସୃଷ୍ଟି ହେବ। କିନ୍ତୁ ସେ ଫଟୋ ସହିତ ଯଦି ଆପଣ ଦେଖିବେ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀଙ୍କର ଫଟୋ ଛେଳି ସହିତ ଆପଣମାନେ ସମାନ କରନ୍ତୁ। ଛେଳି ଚରେଇବେ, ଛେଳି ରଖିବେ, ମା ଭଉଣୀମାନଙ୍କୁ ଏଇ ପ୍ରେରଣା ଦିଆଯାଉଛି। ଆଉ ଆପଣମାନେ ଦେଖୁଛନ୍ତି, ବ୍ଲକରେ ଭିଡ଼ ଲାଗୁଛି ମା ଭଉଣୀମାନଙ୍କର, ବ୍ୟାଙ୍କରେ ଭିଡ଼ ଲାଗୁଛି ମା ଭଉଣୀମାନଙ୍କର, କୋଉଠି ସଭା ସମିତି ହେଲେ ମା ଭଉଣୀମାନଙ୍କର ଭିଡ଼ ଦେଖୁଛନ୍ତି? କୌଣସି ଜାଗାରେ ମା ଭଉଣୀମାନଙ୍କର ଭିଡ଼ ଲାଗୁନାହିଁ। ମା ଭଉଣୀମାନଙ୍କୁ ପୁଣି ଘର କଣକୁ ଠେଲି ଦେବା ପାଇଁ ଯୋଉ ବ୍ୟବସ୍ଥା କରୁଛନ୍ତି ବିଜେପି ସରକାର, ସେ ବ୍ୟବସ୍ଥାରୁ କ୍ଷାନ୍ତ ରହି ମା ଭଉଣୀମାନଙ୍କ ପାଇଁ ନୂଆ ନୂଆ ଯୋଜନା କରନ୍ତୁ। ମା ଭଉଣୀମାନଙ୍କୁ ଯୋଉଭଳି ଭାବରେ ଚିନ୍ତା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ ଚିନ୍ତାଧାରା ସହିତ ସାମିଲ ହେଇ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ବ୍ୟବସ୍ଥା କରନ୍ତୁ। ସବୁ ଯୋଜନାରୁ ଫଟୋ ମାରିଦେଲେ, ଫଟୋ ହଟେଇ ଦେଲେ, ନାଁ ହଟେଇ ଦେଲେ, ଲୋକମାନଙ୍କ ହୃଦୟରୁ ନବୀନ ପଟ୍ଟନାୟକ ଚାଲିଯିବେ ନାହିଁ। ତେଣୁ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ନୂଆ କଥା ସୃଷ୍ଟି କରନ୍ତୁ। କେବଳ ଦଳୀୟ ପ୍ରଚାରରୁ କ୍ଷାନ୍ତ ରହି ଲୋକଙ୍କ ପାଇଁ କିଛି କରନ୍ତୁ, ମା ଭଉଣୀମାନଙ୍କ ପାଇଁ କିଛି କରନ୍ତୁ। ତା ନ କରି ଖାଲି ଦଳୀୟ ଫଟୋ ମାରିଦେଇ ପ୍ରଚାର କଲେ ଲୋକଙ୍କ ଦୁଃଖ ଯିବ ନାହିଁ, ମା ଭଉଣୀମାନଙ୍କର ଦୁଃଖ ଯିବ ନାହିଁ। ମୁଁ ଅନୁରୋଧ କରୁଛି ଆପଣଙ୍କୁ ଯେ ସେଭଳି ଅପବ୍ୟବସ୍ଥା କରନ୍ତୁ ନାହିଁ, ଅପସଂସ୍କୃତି ତିଆରି କରନ୍ତୁ ନାହିଁ, ଇତିହାସକୁ ନଷ୍ଟ କରନ୍ତୁ ନାହିଁ। ଆମ ଗହଣରେ ଅଛନ୍ତି ସୁଲତା ଦେଓ ମହୋଦୟା ଏବଂ